ନମସ୍କାର ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଫ୍ରେଣ୍ଡସ୍ ଆଜି ଆମେ ଓଡ଼ିଶା ଡାକ ସେବକରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା ଏଥିରେ ଭିନ୍ନ ଭିନ୍ନ ପଦବୀରେ ନିଯୁକ୍ତି ଆସିଅଛି ଯଦି ଆପଣ ଦଶମ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ମଧ୍ୟ ପାସ୍ କରିଛନ୍ତି ତେବେ ଏଥିରେ ଆବେଦନ କରିପାରିବେ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ ଆପଣଙ୍କ ଏଥିରେ ଛବିଶ ହଜାର ଟଙ୍କା ପ୍ରତି ମାସ ଆପଣଙ୍କ ଏଥିରେ ଦରମା ପ୍ରଦାନ କରାଯିବ ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟର ଆବେଦନ କରିପାରିବେ ଫ୍ରେଣ୍ଡସ୍ ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି ଯଦି ଆପଣ ଏହି ପୋଷ୍ଟର ଆବେଦନ କରିବା ପାଇଁ ଚାହାନ୍ତି ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଅଫିସିଆଲ୍ ନୋଟିଫିକେସନ୍ଟି ଫ୍ରେଣ୍ଡସ୍ ଏହିପରି নোৱাৰ নোৱাৰ জ ন'ট পাইপাই আমাৰ চেনেল টি সবসক্ৰাইব কৰি এই ভিডিঅ'টি লাইক কৰি দিয়া দেখন্ত ফ্ৰেণ্ডছ এই প'ষ্টে কেও আৱেদন কৰি পাৰিব এতিৰেশাৰ চবু জিলাৰ প্ৰাৰ্থী নাৱেদন কৰি পাৰিব এতিৰে উভয় পুৰুষ এটা মহিলা মানে এই প'ষ্ট আবেদন কৰি পাৰিব যদি আমি চেলেৰি কথা কয় তাৰপিছত আপোনাৰ ছবিশ হাজাৰ ঠাৰু ছাৰ প্ৰতী আপোনাৰ চেলেৰি প্ৰদান কৰা যদি আমি ট'টাল পোষ্ট কথা কয় তবে এর পাঁচ হাজারর অধিক কোটি পোস্ট নিযুক্ত আসছি এ পরে দেখুন ফ্রেন্ডস যদি আমি জব লোকেশন কথা কবা তে নিজ নিজ জেলার হেড পোস্ট অফিসে হি এর জব লোকেশন লসন র দেখুন ফ্রেন্ডস যদি আমি পোস্ট নেম কথা কবা তবে এ ভিন্ন ভিন্ন পদবী নিযুক্ত আসি যেপরি দেখ অফিসর ডিও লয়ার ডিভিজন ক্লর্ক পোস্টাল আসিসাট সর্টিং আসিস্টাট ইপরে দেখুন ପୋଷ୍ଟାଲ୍ କ୍ଲର୍କ ଏହାପରେ ଦେଖନ୍ତୁ ପୋଷ୍ଟାଲ ପିଓନ୍ ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଥିପାଇଁ କ'ଣ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନର ଆବଶ୍ୟକ ରହିଛି ଯଦି ଆପଣ ଦଶମ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ମଧ୍ୟ ପାସ୍ କରିଛନ୍ତି ତେବେ ଏଥିରେ ଆବେଦନ କରିପାରିବେ ଯଦି ଆପଣ ଆର୍ଟସ୍ ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀରେ ପାସ୍ କରିବେ ତେବେ ନିଶ୍ଚିତ ରୂପେ ଆପଣ ଏଇ ପୋଷ୍ଟ ଆବେଦନ କରିପାରିବେ ଏହାପରେ ଦେଖନ୍ତୁ ଯଦି ଆପଣଙ୍କର ଦଶମ କିମ୍ବା ପ୍ଲସ୍ ଟୁରେ ମିନିମମ୍ ଥାର୍ଟି ପରସେଣ୍ଟ ମାର୍କ ଥିବ ତେବେ ହିଁ ଆପଣ ଏଇ ପୋଷ୍ଟ ଆବେଦନ କରିପାରିବେ ଏହାପରେ ଦେଖନ୍ତୁ ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିଛି ଦେଖନ୍ତୁ ଯଦି ଆପଣ ପୋଷ୍ଟାଲ୍ ଅଫିସର ଆବେଦନ କରିବା ପାଇଁ ଚାହାନ୍ତି ତେବେ ଏଥିପାଇଁ ରହିଛି ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ ଏହାପରେ ଦେଖନ୍ତୁ ଯଦି ଆପଣ ଡିଓ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି ତେବେ ଏଥିପାଇଁ ଦେଖନ୍ତୁ ପ୍ଲସ୍ ଟୁ ପାସ୍ ବି ଅଛି ଏହାପରେ ଦେଖନ୍ତୁ ଲୟାର ଡିଭିଜନ କ୍ଲର୍କ ଏଥିପାଇଁ ରହିଛି ପ୍ଲସ୍ ଟୁ ପାସ୍ ଏହା ସହିତ କମ୍ପ୍ୟୁଟରର ମଧ୍ୟ ସାର୍ଟିଫିକେଟର ଆବଶ୍ୟକ ରହିଛି ଯଦି ଆପଣଙ୍କ ନିକଟରେ କୌଣସି କମ୍ପ୍ୟୁଟର ନଲେଜ ଅଛି ତେବେ ଆପଣ ଏଥିରେ ଆବେଦନ କରିପାରିବେ ଏହାପରେ ଦେଖନ୍ତୁ ପୋଷ୍ଟାଲ ଆସିଷ୍ଟାଣ୍ଟ ଏଥିପାଇଁ କେବଳ ପ୍ଲସ୍ ଟୁ ପାସ୍ର ଆବଶ୍ୟକ ରହିଛି এ পরে দেখুন যদি আপনার সটিং আসিস্টা আবেদন চান্তি চাঁদা তবে এবার প্লস টু কিংবা প্লস থ্রি পাস হয়ে অ্যাপরে দেখুন যদি আপনার পোস্টাল ক্লকর আবেদন করি চান্তি তবে এবার রয়েছে কেবল প্লস টু পাস এপরে দেখুন পোস্টাল পিওন এথার দশম কিংবা প্লস পাস যদি আপনার দশম কিংবা প্লস টু মধ্যে পাস করি তবে পোস্টাল পিওন রদন করে দেখুন ফ্রেন্ডস যদি আমি আপ্লিকেসন ফি কথা কেবা তবে আপন থিরি যদি জেনে রল কিংবা অফিস হয়ে তবে এর আপনার শহে টঙ্া লেখা আপ্লিকেসন ফি দেওয়া পড়ব যদি আপনার এসি এসটি টি কিংবা ফিমেল হয়ে তে আপনার মানে সম্পূর্ণরূপে মগণের আবেদন করে পাবি এটি আপনার কৌশোমধ্য আপ্লিকেশন ফি দেওয়া পড়ব নাপরে দেখ ফ্রেন্ডস যদি আমি এইজ লিমিট কথা কেবা তবে এর আবেদন করা অঠর রু চ বর্ষ বয়সর আবশ্যক রয়েছে ଯଦି ଆପଣଙ୍କର ମିନିମମ୍ ବୟସ ଅଠର ବର୍ଷ ହୋଇଥିବ ତେବେ ଆପଣ ଏଥିରେ ଆବେଦନ କରିପାରିବେ ଦେଖନ୍ତୁ ଏଇଜ୍ ଲିମିଟ୍ଟି ଏକ ଫେବୃୟାରୀ ଦୁଇ ହଜାର ବାଇଶ ଠାରୁ କାଉଣ୍ଟ କରାଯିବ ଯଦି ଆପଣଙ୍କୁ ଏକ ଫେବୃଆରୀ ଦୁଇ ହଜାର ବାଇଶ ସୁଦ୍ଧା ଅଠର ବର୍ଷ ହୋଇଯାଉଛି ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ ଦେଖନ୍ତୁ ଯଦି ଆପଣ ଓ ବି ସି ହୋଇଛନ୍ତି ତେବେ ଓ ବି ସି ମାନଙ୍କୁ ଏଥିରେ ଅତିରିକ୍ତ ତିନି ବର୍ଷ ଏହି ସୁବିଧା ପ୍ରଦାନ କରାଯିବ ଯଦି ଆପଣ ଏସ୍ସି କିମ୍ବା ଏସ୍ ଟି ଅଛନ୍ତି ତେବେ ଏଥିରେ ଆପଣଙ୍କୁ ଅତିରିକ୍ତ ପାଞ୍ଚ ବର୍ଷ ଏହି ସୁବିଧା ପ୍ରଦାନ କରାଯିବ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକାପ୍ଟ ପ୍ରଶନଛନ୍ତି ତେବେ ଏଥିରେ ଆପଣଙ୍କୁ ଅତିରିକ୍ତ ଦଶ ବର୍ଷ ଏହି ସୁବିଧା ପ୍ରଦାନ କରାଯିବ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଏଥିରେ କେଉଁ ପୋଷ୍ଟରେ କେତେ ସାଲେରୀ ପ୍ରଦାନ କରାଯିବ ଯଦି ଆପଣ ପୋଷ୍ଟାଲ୍ ଅଫିସର ଆବେଦନ କରିବା ପାଇଁ ଚାହାନ୍ତି ତେବେ ଏଥିରେ ଦେଖନ୍ତୁ ଆପଣଙ୍କୁ ଛବିଶ ହଜାର ଠାରୁ ଚାଳିଶ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କ ଏଥିରେ ସାଲେରୀ ପ୍ରଦାନ କରାଯିବ ଯଦି ଆପଣ ଡିଓ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି ତେବେ ଏଥିରେ ଆପଣଙ୍କୁ ଛବିଶ ହଜାର ଠାରୁ ଛପନ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଏହାପରେ ଦେଖନ୍ତୁ ଯଦି ଆପଣ ଲୟାର ଡିଭିଜନ କ୍ଲର୍କରେ ଆବେଦନ କରିବା ପାଇଁ ଚାହାଁନ୍ତି ତେବେ ଏଥିରେ ଆପଣଙ୍କୁ ଛବିଶ ହଜାର ଠାରୁ ଏକାବନ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣ ପୋଷ୍ଟାଲ୍ ଆସିଷ୍ଟାଣ୍ଟର ଆବେଦନ କରିବା ପାଇଁ ଚାହାନ୍ତି ତେବେ ଏଥିରେ ଆପଣଙ୍କୁ ପଚିଶ ହଜାର ଠାରୁ ପଇଁତିରିଶ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଯଦି ଆପଣ ସର୍ଟିଂ ଆସିଷ୍ଟାଣ୍ଟର ଆବେଦନ କରିବେ ତେବେ ଏଥିରେ ଆପଣଙ୍କୁ ଛବିଶ ହଜାର ଠାରୁ ଏକାଅଶୀ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଯଦି ଆପଣ ପୋଷ୍ଟାଲ୍ କ୍ଲକରେ ଆବେଦନ କରିବେ ତେବେ ଏଥିରେ ଆପଣଙ୍କୁ ଛବିଶ ହଜାର ଠାରୁ ଏକାବନ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଏହାପରେ ଦେଖନ୍ତୁ ଯଦି ଆପଣ ପୋଷ୍ଟାଲ ପିଅନ୍ର ଆବେଦନ କରିବେ ତେବେ ଏଥିରେ ଆପଣଙ୍କୁ କୋଡ଼ିଏ ହଜାର ଠାରୁ ତିରିଶ ହଜାର ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଯଦି ଆପଣ ଏଇ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ ପ୍ରଥମେ ଦେଖନ୍ତୁ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏହା ସହିତ ତା'ର ମାର୍କସିଟ୍ ଦେଖନ୍ତୁ ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍ এবং আপনার পস টু পাটিফিকেট ইপরে দেখুন আপনার এক ফটো এপর দেখ ফ্রেন্ডস আপনার রেসিডেন্স সার্টিফিকেট এবং আপনার কাস্ট সার্টিফিকেট ইপরে দেখুন আপনার যেকোন আইডি প্রুফ যেপর কি আধার কার্ড ভোটর কার্ড কিংবা পান কার্ড এই তিনগোটি মধ্যে যেকোন গোটি আইডি প্রুফ এপরে দেখুন ফ্রেন্ডস এটি সিলেকশন প্রোসেস কিপর রেব আপনকে এটি প্রথমে অনলাইন একজাম দেওয়া ইয়াৰপৰা দেখন্তু ডকুমেণ্ট ভেৰিফিকেচন ৰ আপোনাৰ এতিয়া চিলেক্ট হৈ পাৰিবি ইয়াৰপৰা দেখন্তু ফ্ৰেণ্ডছ কেও কেও স্থানে ইয়াৰ এগজাম চেণ্টাৰ ৰব প্ৰথমে দেখন্তু গঞ্জাম ভুবনেশ্বৰ কটক অনুগুং বা ইয়াৰপৰা দেখন্তু ফ্ৰেণ্ডছ ঢেংানা ইয়াতে দেখন্তু এইবুলি অন্য়াৰো জিলাৰ এগজাম চেণ্টাৰ ৰব ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏଥିରେ ଆବେଦନ କରିବାର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି ଆପଣ ସମସ୍ତେ ପ୍ରଥମେ ସେ ଲିଙ୍କ ଉପରେ କ୍ଲିକ୍ କରିବେ ଏବଂ ଏଥିରେ ଆବେଦନ କରିପାରିବେ ଯଦି ଆପଣମାନେ ଏଥିରେ ଆବେଦନ କରିବାର କମ୍ପ୍ଲିଟ୍ ଭିଡ଼ିଓ ଚାହାନ୍ତି ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଏକ କମେଣ୍ଟ କରିଦିଅନ୍ତୁ ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଦେବି